ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବା ସହ ଜନସାଧାରଣଙ୍କ ମନରେ ଦେଶପ୍ରେମର ଭାବ ଜାଗ୍ରତ କରିବା ପାଇଁ ଏହି ଉତ୍ସବ ପାଳନ ହେଉଛି। ସବୁଠି ତ୍ରିରଙ୍ଗା ଯାତ୍ରା ପାଳନ କରାଯାଇ ହରଫର ଉଡ଼ାଯାଇଛି ଜାତୀୟ ପତାକା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ତ୍ରିରଙ୍ଗା ରାଲି କରାଯାଇଛି। ଲୋକମାନଙ୍କୁ ସଚେତନ କରାଇବା ଓ ମନରେ ଦେଶପ୍ରେମ ଜାଗ୍ରତ ଉଦ୍ଦେଶ୍ୟରେ ଏହି ରାଲି କରାଯାଉଛି। ଭୁବନେଶ୍ୱର ରୂପାଲି ଛକଠାରୁ ଏହି ରାଲି ବାଣୀବିହାର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସାମିଲ ହୋଇଥିଲେ 300ରୁ ଉର୍ଦ୍ଧ ରୋଟାରିଆନ। କେବଳ ରୋଟାରୀ କ୍ଲବ ନୁହେଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ କଳିଙ୍ଗ ନଗର ତରଫରୁ ବିଶାଳ ତ୍ରିରଙ୍ଗା ଯାତ୍ରା ମଧ୍ୟ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ଭଳି ସଜ୍ଜିତ ହୋଇଥିଲେ। ଏହାସହ 200ରୁ ଅଧିକ ଲୋକଙ୍କୁ ନେଇ ବାଇକ୍ ରାଲି କରାଯାଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ଯେଉଁଟା ସାରା ଦେଶରେ ପାଳନ କରାଯାଉଛି, ସେଥିପାଇଁ ଆଜି ରୋଟରୀ ଡିଷ୍ଟ୍ରିକ୍ଟ 3-6 ଓଡ଼ିଶା ଶାଖା ତରଫରୁ ଆଜି ଏଇଟାର ଅଭିନବ ପ୍ରୟାସ ଆଜି ଆମ ଜିଲ୍ଲା ତରଫରୁ ଆରମ୍ଭ ହୋଇଛି। ଏ ଆଗାମୀ 3 ଦିନ ଚାଲିବ। ଆମେ 75 ବର୍ଷର ଯେଉଁ ସ୍ୱାଧୀନତାର ଯେଉଁ ସ୍ୱାଦ, ତାକୁ ଆମେ ସମଗ୍ର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଅଭିଯାନ, ଏ ପ୍ରୟାସ। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଶାଳ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏହି ତ୍ରିରଙ୍ଗା ଯାତ୍ରା କରିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ହାତରେ ତ୍ରିରଙ୍ଗା ପତାକା ଓ ବେଲୁନ୍ ଧରି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ରେଭେନ୍ସାର ଇଷ୍ଟ ହଷ୍ଟେଲ ଛାତ୍ରାବାସ ଅନ୍ତେବାସୀ ଆଲୁମିନି ସଦସ୍ୟ ହଷ୍ଟେଲ ପରିସରରୁ ଏହି ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଇଷ୍ଟ ହଷ୍ଟେଲ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେହିପରି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ଦେଶର ଶହୀଦ ବୀର ଯବାନଙ୍କୁ ମନେ ପକାଇବା ସହ ସେମାନଙ୍କର ସ୍ମୃତିଚାରଣ କରିଥିଲେ। 75 ବର୍ଷ ସ୍ୱାଧୀନତା ଉପଲକ୍ଷେ ଆମେ ଆଜି ଆଜାଦୀ କା ଅମୃତ ମହୋତ୍ସବ ହଷ୍ଟେଲ ତରଫରୁ ଆମେ ପାଳନ କରିଛୁ। ଆଜି ଏଇ ଫଙ୍କସନ୍ଟାକୁ ଆରମ୍ଭ କଲୁ, ସେଥିପାଇଁ ସମସ୍ତେ ଆମକୁ ଯୋଗଦାନ କରିଛନ୍ତି। ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ସବୁଆଡ଼ୁ ଆସିକି ଆମକୁ ସହଯୋଗ ପ୍ରଦାନ କରିଛନ୍ତି। ଯେଉଁମାନେ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି, ଯେଉଁମାନଙ୍କର ଆମ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ତାଙ୍କ ନିଜ ଜୀବନକୁ ବାଜି ଲଗାଇ ଦେଶ ମାତୃକା ପାଇଁ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମନେ ପକାଇବା ଆଉ ଆଗାମୀ ଯୁବପିଢ଼ିମାନେ କିପରି ଦେଶ ପ୍ରାଣରେ ଉଦ୍ବୋଧ ହେବେ, ଦେଶ ପ୍ରତି ସେମାନଙ୍କର ସମ୍ମାନ ରହିବ, ଦେଶ ପାଇଁ ସେମାନେ କିଛି କରିବେ, ସେଥିପାଇଁ ଗୋଟେ ବାର୍ତ୍ତା ନେଇ ଆମ୍ଭେମାନେ ଆଜି ତ୍ରିରଙ୍ଗା ଯାତ୍ରା କରିଥିଲୁ। ସାରା ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ପ୍ରଧାନମନ୍ତ୍ରୀଙ୍କଠାରୁ କେନ୍ଦ୍ରମନ୍ତ୍ରୀ ଏଥିରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଆମ ଦେଶ ମାତୃକାକୁ ମନେ ପକାଇବାକୁ ଅନୁରୋଧ କରୁଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।